ଆଜି ଦୁନିଆରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି। କେଉଁଠି ବମ୍ ପଡ଼ୁଛି, କେଉଁଠି ଲୋକ ଭୟରେ ବଞ୍ଚୁଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠେ, ମନୁଷ୍ୟ ଏତେ ବୁଦ୍ଧିମାନ ହେଲେ ମଧ୍ୟ ଯୁଦ୍ଧ କାହିଁକି କରୁଛି? ଏହି ପ୍ରଶ୍ନର ଉତ୍ତର ବହୁତ ଗଭୀର ଭାବେ ଉଲ୍ଲେଖ ହୋଇଛି ଶ୍ରୀମଦ୍ ଭଗବତ ଗୀତାରେ। ପ୍ରଥମେ ଆମେ ଜାଣିବା ଯୁଦ୍ଧର ଅସଲ କାରଣ କ'ଣ। ବାସ୍ତବରେ ଦେଖିବାକୁ ଗଲେ ଦେଶ ଓ ଦେଶ ମଧ୍ୟରେ କେବେ ହଠାତ୍ ଯୁଦ୍ଧ ହୁଏ ନାହିଁ। ଏହା ଆରମ୍ଭ ହୁଏ ମନୁଷ୍ୟ ମନରୁ। ଏହି କଥାକୁ ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ଆମେ ବୁଝିବା। ଗାଁରେ ଦୁଇ ଜଣ ମିତ୍ର ରହୁଥିଲେ, ରମେଶ ଓ ସୁରେଶ। ସେମାନେ ଛୋଟବେଳୁ ଖୁବ୍ ଭଲ ମିତ୍ର ଥିଲେ। ଗୋଟେ ଦିନ ସେମାନେ ବିଲରେ କାମ କରୁଥିବା ବେଳେ ମାଟି ଭିତରୁ ଗୋଟିଏ ସୁନାର ପାତ୍ର ମିଳିଲା। ଆରମ୍ଭରେ ଦୁହେଁ ଖୁସି ହେଲେ। ରମେଶ କହିଲା, ଆମେ ଏହାକୁ ଦୁଇ ଭାଗରେ ବାଣ୍ଟ କରିନେବା। କିନ୍ତୁ ସୁରେଶର ମନରେ ଲୋଭ ଆସିଲା। ସେ ଭାବିଲା, ସବୁଯାକ ଯଦି ମୁଁ ନେଇଯିବି ତାହେଲେ ମୁଁ ଧନୀ ହୋଇଯିବି। ସେ କହିଲା, ନା, ଏହା ମୁଁ ପ୍ରଥମେ ଦେଖିଲି, ସେଥିପାଇଁ ଏସବୁ ମୋର। ଏହା ଶୁଣି ରମେଶ ରାଗିଗଲା। କଥାରେ କଥାରେ ଝଗଡ଼ା ଆରମ୍ଭ ହେଲା ଏବଂ ଶେଷରେ ସେମାନେ ମରାମରି ପର୍ଯ୍ୟନ୍ତ କରିଦେଲେ। ଗାଁର ଜଣେ ବୃଦ୍ଧ ବ୍ୟକ୍ତି ସେଠାରେ ଆସି ପହଞ୍ଚିଲେ। ତାଙ୍କୁ କହିଲେ, ତୁମେ ଦୁହେଁ ମିତ୍ର ଥିଲ, କିନ୍ତୁ ଏକ ଛୋଟ ଲୋଭ ତୁମର ମିତ୍ରତାକୁ ଭାଙ୍ଗିଦେଲା। ଏହି କାହାଣୀ ଆମକୁ ଏହା ଶିକ୍ଷା ଦେଉଛି, ଲୋଭ ମଣିଷକୁ ଅନ୍ଧ କରିଦିଏ। ଯେତେବେଳେ ମନରେ ଲୋଭ ବଢ଼େ, ଅହଙ୍କାର ବଢ଼େ, ଶକ୍ତି ପାଇବାର ଇଚ୍ଛା ବଢ଼େ, ସେତେବେଳେ ମନୁଷ୍ୟ ଅନ୍ୟକୁ ଶତ୍ରୁ ଭାବେ ଦେଖିବା ଆରମ୍ଭ କରେ। ଏହି କଥା ଗୀତାର ଆରମ୍ଭରେ ମଧ୍ୟ ଦେଖାଯାଏ। ଯେତେବେଳେ ଅର୍ଜୁନ କୁରୁକ୍ଷେତ୍ରରେ ଦେଖିଲେ ସେ ଯାହାଙ୍କ ସହ ଯୁଦ୍ଧ କରିବେ ସେମାନେ ନିଜ ଲୋକ, ତାଙ୍କ ମନ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେତେବେଳେ କୃଷ୍ଣ ତାଙ୍କୁ ଗଭୀର ସତ୍ୟ ବୁଝାଇଲେ। କୃଷ୍ଣ କହିଲେ, ମନୁଷ୍ୟର ସବୁଠୁ ବଡ଼ ଯୁଦ୍ଧ ବାହାରେ ନୁହେଁ, ଅସଲ ଯୁଦ୍ଧ ନିଜ ମନ ସହ। ମନରେ ଯେତେବେଳେ ରୋଷ, ଲୋଭ, ଈର୍ଷା ଓ ଅହଙ୍କାର ଥାଏ, ସେତେବେଳେ ମନୁଷ୍ୟ ଅଶାନ୍ତ ହୁଏ। ଏହି ଅଶାନ୍ତି ଦିନେ ଦୁନିଆରେ ଯୁଦ୍ଧ ହୋଇ ବାହାରକୁ ଆସେ। ତେବେ ଗୀତାରେ ଏହାର ସମାଧାନ ମଧ୍ୟ ଅଛି। ସମାଧାନ କ'ଣ? ଗୀତା ଆମକୁ ତିନୋଟି ବଡ଼ ଶିକ୍ଷା ଦେଇଥାଏ। ପ୍ରଥମ, ନିଜ ମନକୁ ଜିତ, ନିଜ ମନ ସହ ମିତ୍ରତା କର। ଯେଉଁ ମନୁଷ୍ୟ ନିଜ ରୋଷ ଓ ଅହଙ୍କାରକୁ ଜିତିପାରେ, ସେ କେବେ ଅନ୍ୟକୁ ଶତ୍ରୁ ଭାବିପାରେ ନାହିଁ, ଶତ୍ରୁ ରୂପେ ଦେଖିପାରେ ନା। ଦ୍ୱିତୀୟ, ନିଷ୍କାମ କର୍ମ, ଅର୍ଥାତ୍ ଯେଉଁ କର୍ମ ତୁମେ କରୁଛ ସେ କର୍ମ କର୍ତ୍ତବ୍ୟ ଦୃଷ୍ଟିରୁ ହେବା ଉଚିତ, ଲୋଭ ବା ଅହଙ୍କାର ଦୃଷ୍ଟିରୁ ନୁହେଁ। ତୃତୀୟ, ସମସ୍ତେ ଏକ, ସମସ୍ତେ ଦିବ୍ୟ ଶକ୍ତିର ଅଂଶ। ଯଦି ମନୁଷ୍ୟ ଏହା ବୁଝିଯାଏ କି ପ୍ରତ୍ୟେକ ପ୍ରାଣୀ ଏକ, ପ୍ରତ୍ୟେକ ମଣିଷ ଏକ, ତେବେ ସେ କେବେ ଅନ୍ୟକୁ ନଷ୍ଟ କରିବାକୁ ଚାହିଁବ ନାହିଁ। ତା ମନରେ ଦୟା ଆସିବ, ତା ମନରେ ଫୁଲ ଫୁଟିବ, ତା ମନରେ ବାସ ମହକିବ। ସେ କେବେ ଅନ୍ୟକୁ କଷ୍ଟ ଦେଇପାରିବନି। ଯୁଦ୍ଧ ତ ଦୂରର କଥା। ଏବେ ମୁଁ ତୁମକୁ ଏକ ଗଭୀର ସତ୍ୟ କହିବାକୁ ଯାଉଛି, ମନ ଦେଇକି ଶୁଣ। ଯେତେବେଳେ ମନୁଷ୍ୟ ନିଜ ମନକୁ ଜିତିପାରେ, ସେତେବେଳେ ସେ ସତ୍ୟକୁ ପାଏ, ଶାନ୍ତିକୁ ପାଏ। ଏବଂ ଯେତେବେଳେ ମନୁଷ୍ୟ ଶାନ୍ତିରେ ବଞ୍ଚେ, ସେ ଦୁନିଆରେ ମଧ୍ୟ ଶାନ୍ତି ଆଣିପାରେ। ଯଦି ମନୁଷ୍ୟ ଯୁଦ୍ଧକୁ ରୋକିବାକୁ ଚାହେଁ, ଏହାର ରାସ୍ତା ମିସାଇଲ ବା ଶକ୍ତି ନୁହେଁ, ବହୁତ ସରଳ ଉପାୟ। ଏହାର ରାସ୍ତା ହେଉଛି ମନର ପରିବର୍ତ୍ତନ। ଯେତେବେଳେ ମନୁଷ୍ୟ ନିଜର ମନକୁ ବୁଝିବ,
ସେତେବେଳେ ଦୁନିଆ ମଧ୍ୟ ଶାନ୍ତ ହେବ।